ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ର ଜେନା, ବୟସ 92 ଉର୍ଦ୍ଧ, ପକ୍ଷାଘାତ ରୋଗରେ ଶିକାର ହୋଇ ଘରେ ଶଯ୍ୟାଶାୟୀ ଏବଂ ଭିନ୍ନକ୍ଷମ ମଧ୍ୟ। ବାର୍ଦ୍ଧକ୍ୟ ଭତ୍ତା ୟାଙ୍କ ପାଇଁ ପାଲଟିଛି ରୋଜଗାରର ଏକମାତ୍ର ମାଧ୍ୟମ, କିନ୍ତୁ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ରାମଚନ୍ଦ୍ରଙ୍କ ପାଇଁ ସମ୍ଭବ ହୋଇପାରିନଥିଲା। କେୱାଇସିରେ ତ୍ରୁଟି ଯୋଗୁଁ ବ୍ୟାଙ୍କ ପଇସା ଦେଉନଥିଲା, ଏଥିପାଇଁ ବାପାଙ୍କୁ ଟ୍ରଲିରେ 4 କିଲୋମିଟର ନେଇ ରାଜରାସ୍ତାରେ ଚାଲିଥିଲେ ବୃଦ୍ଧାଙ୍କ ଝିଅ ଏବଂ ଜ୍ୱାଇଁ। ତାଙ୍କର ଭତ୍ତା ହାତେ ହାତେ ଦେଉଥିଲେ, ଆଉ ସେ ବର୍ତ୍ତମାନ ଏକାଉଣ୍ଟକୁ ପଳେଇଛି, ଆଉ ପଇସା ସିଏ ପାଇପାରୁନାହିଁ। ଆଉ ଟଙ୍କା ଉଠାଇବା ପାଇଁ ଯାଇଥିଲୁ ଏକାଉଣ୍ଟକୁ, ଏକାଉଣ୍ଟ କହିଲେ ଯେ KYC ନହେଲେ ଟଙ୍କା ଉଠିପାରିବ ନାହିଁ। ଯେତେବେଳେ KYC କରିବା ପାଇଁ ଗନି ଅଫିସ୍କି, ଅଫିସରେ କହିଲେ KYC ଫର୍ମଟା ଦିଅନି, ଅଫିସ୍କୁ ମାଗିଲି, ମାଗିଲା ପରେ ସେ ଫର୍ମ ଦେଲେ, ଦେଲା ପରେ ସେ ଫର୍ମ କ'ଣ କଲେ ନା ସିଏ ଚିରିକି କାଢ଼ିଦେଲେ, କାଢ଼ିଦେଲେ କ'ଣ ନା ଇଏ ହେଇପାରିବନି, ସେ ଲୋକ ନ ଆସିନେ ହେଇପାରିବ ନାହିଁ। ଆଉ ମୁଁ ସେଇଠୁ କ'ଣ କରିମି, ମୁଁ ତ ପାର୍ସାଟ ପଡ଼ିନି, କାହାକୁ ବା କହିନି, ଲାଷ୍ଟକୁ ବାଧ୍ୟ ହେଇକିନି ଘରକୁ ଫେରିଲି। ଘରୁ ଆସିକି ସରପଞ୍ଚକୁ କୁହାବୁଲା କଲି, କଲାପରେ କହିଲା ହଉ ତୁମେ ଯୋଗାଯୋଗ କର, ଆଉ ମୁଁ ବି ଚେଷ୍ଟା ରଖୁଛି। ନେଇଗଲି ଟଲିରେ, ନେଇ ଯାଇସାରିଲା ପରେ କାଲି ଯାଇକି ତ ଅଫିସର ପହଞ୍ଚିଛୁ। ଆଉ 92 ବର୍ଷର ବୃଦ୍ଧାଙ୍କୁ ଟ୍ରଲିରେ ନେଉଛନ୍ତି ଝିଅ ଜ୍ୱାଇଁ। ବ୍ୟାଙ୍କରେ ଅପଡେଟ୍ ହୋଇନଥିବାରୁ ସେ ଟଙ୍କା ଉଠାଇ ପାରୁନଥିଲେ। ଏନେଇ ଭଦ୍ରକ ନଳଙ୍ଗା ଓଭରସିପ୍ ବ୍ୟାଙ୍କର ପ୍ରତିନିଧିଙ୍କୁ ବୃଦ୍ଧାଙ୍କ ବିଷୟରେ ଜଣାଇଥିଲେ ପରିବାର ଲୋକେ, ହେଲେ ସେ କୌଣସି ପଦକ୍ଷେପ ନେଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ୟବସାୟିକ ପ୍ରତିନିଧି। କ'ଣ କରିବା ଆଜ୍ଞା, ଇଏ ତ ସରକାରଙ୍କର ଆଉ ଏକ ଯୋଜନା ଯେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଲେ ଯେ ସେମାନଙ୍କ ଏକାଉଣ୍ଟକୁ ପଇସା ଯିବ। ଇଏ ରାମଚନ୍ଦ୍ର ଜେନା, ଯିଏକି ତାଙ୍କ ଘର ହେଉଛି ବିଷ୍ଣୁପୁର ଗ୍ରାମରେ, ତା'ର 92 ବର୍ଷ, କିନ୍ତୁ ସେ KYC ହୋଇନଥିଲା ବୋଲି ବ୍ୟାଙ୍କ କହିଲା ତୁମେ ତାଙ୍କୁ ନେଇକି ଆସ ଏଇଠିକି, KYC ହେବ। ତେଣୁ ସେ ବାଧ୍ୟ ହୋଇକି ନେଇଆସିଲି, ତ ହ୍ୟାଣ୍ଡିକ୍ୟାପ୍ଟ ଅନ୍ଧ, ତେଣୁ ତାକୁ ଆମେ ଟଲିରେ ନେଇକି ଆସିଲୁ ଯେ ତା'ର କେହି ନାହାନ୍ତି, ଆମେ ମାନେ ସହଯୋଗ କରିକି ନେଇକି ଆସୁଛୁ KYC କରିବା ପାଇଁ। ଆଉ ସରକାର କେବଳ ଏଇ ଆମ ପଞ୍ଚାୟତର ଯେତିକି ଅଛନ୍ତି ସବୁ ବୟସ୍କ ଲୋକମାନେ ଏଇଭଳି ହଇରାଣ ହେଉଛନ୍ତି। ଯେପରି ହଜିଯାଇଛି ମାନବିକତା, ଜଣେ 92 ବର୍ଷୀୟ ବୃଦ୍ଧାଙ୍କ ଅସହାୟ ଓ ଭିନ୍ନକ୍ଷମ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ନିୟମ ଏବଂ ବ୍ୟବହାରକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।